कौन कौन हला डाउट कहीं ऑफिस काम करुचे तो कौन हला एमती टेकी चाहूच ମୁଁ ଦେଖିଥିଲି ମୁଁ କହିଲି କାହା ସହ କଥା ହଉଛ କାହା ସହ କଥା ହଉଛ ତମର କାମ ଧନ୍ଦା କିଛି ନାହିଁ ଜାଣୁନ ରୋଷେଇ କରିବ ମୋର ଏଠି ଆସିବାଟା ପ୍ରୋବ୍ଲେମ କିଏ କହିଥିଲା ଆସିବା ପାଇଁ ଯା ଏଠୁ ଖାଇବାକୁ କରିବ ଯାଅ ଜମା କଥା ହବନି ମୋ ସହିତ ହଁ ଯାଅ ନିଅ ଚା ପିଅ ନାଇଁ ମୁଁ ପିଇବିନି କହିଲା ନିଅ ମୁଁ ପିଇବିନି ମନା କରୁଛି ଓ ସରି ମୁଁ ଆଉ କିଛି କହିବିନି କି ଡାଉଟ୍ କରିବିନି ନିଅ ଚା ପିଅ ହଉ ମୁଁ ଯଦି ରାଗରେ କିଛି ଅଧିକ କହିଦିଏ ସେଥିପାଇଁ ସରି ସତ ସରି ସରି ଆଉ ରାଗିବନି ତ ନାଇଁ କିନ୍ତୁ ତମେ ଆଉ ଡାଉଟ୍ କରିବନି ନା ଓହୋ ଦିଅ ତାହେଲେ ମୁଁ ଆଉ ଥରେ ଚାହା କରି ନେଇ ଆସୁଛି କାଇଁ ମୁଁ ଏଥିରେ ରାଗରେ କୁଣ୍ଡିଆ ଔଷଧ ମିଶେଇ ଦେଇଛି